ମୁଁ ଆସିକରି ପହଞ୍ଚିଛେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହିମଗିରି ବ୍ଲକର ଗୋଟେ ଆଜ୍ଞା ନିକେ, ଯାହାର ନାଁ କି ପି କେ ନନ୍ଦ। ସେ ଆମର ସଂସ୍କୃତ ଟିଚର ରହିସାରିଥିଲେ। ସେ ଆମକେ କହିବେ ପଞ୍ଚାଙ୍ଗ ବିଷୟ ନେ, କି ପଞ୍ଚାଙ୍ଗ ନେ କାଁ କାଁ ଜିନିଷ୍କେ ମନାଯାଏସି, ଆଉ ପଞ୍ଚାଙ୍ଗକେ ଆମର ପଞ୍ଚୁକ ବି କୁହାଯାଏସି। ମୁଇଁ ଶିବାନୀ ଦେ, ଆଉ ଆପଣମାନେ ଦେଖୁଛନ୍ ପହରା। ଜୁହାର ଆଜ୍ଞା, ଆପଣଙ୍କର ନାଁଟା କାଣା? ମୋ ନାଁ ପ୍ରାଣକୃଷ୍ଣ ନନ୍ଦ ହିମଗିର। ମୁଁ ଅବସରପ୍ରାପ୍ତ ହିମଗିରି ହାଇସ୍କୁଲର ସଂସ୍କୃତ ଶିକ୍ଷକ। ମୁଁ ବର୍ତ୍ତମାନ ଜ୍ୟୋତିର୍ଷ ଉପରେ କିଛି ଗବେଷଣା କରୁଛି ନିଜ ଦ୍ୱାରା, ଆଉ ଲୋକମାନଙ୍କର ଉପକାର ପାଇଁ ବା ଲୋକମାନଙ୍କର ସନ୍ଦେହ ଦୂର କରିବା ପାଇଁ ମୁଁ କିଛି କିଛି ଲୋକମାନଙ୍କୁ ଏ ସମ୍ବନ୍ଧରେ ବୁଝାଉଛି ଯେ ପଞ୍ଚାଙ୍ଗ କ'ଣ, ଜ୍ୟୋତିଷ କ'ଣ, ଜ୍ୟୋତିଷରେ ଆମର କି ସମ୍ପର୍କ ରହିଛି, ଏ ସମ୍ବନ୍ଧରେ ଲୋକମାନଙ୍କୁ ଧାରଣା ଦେବା ମୋର ହେଉଛି ଉଦ୍ଦେଶ୍ୟ। ତ ଆଜ୍ଞା, ଆମର ପଞ୍ଚାଙ୍ଗ କହିଲେ କାଣ ସେଟା ଆପଣ ଆମକେ ଟିକେ କହୁନ। ଆମେ ଦିନ ବାବୁଜଟାକୁ ବାର କହୁଛନ୍ତି, ତିଥି, ନକ୍ଷତ୍ର, ଯୋଗ ଏବଂ କରଣ, ଏହାକୁ ଆମେ ପଞ୍ଚାଙ୍ଗ ବୋଲି କହୁଅଛୁ। ଆପଣ ବାର କହିଲେ କାଣା, ନକ୍ଷତ୍ର କହିଲେ କାଣା, ତିଥି କହିଲେ କାଣା, ଯୋଗ କହିଲେ କାଣା, ଆଉ କରଣ କହିଲେ କାଣା, ସେଟା ଆପଣ ଟିକେ କହୁନ। ବାର ଆମର ମାସକୁ ହିସାବ ରଖିବା ପାଇଁ ଗ୍ରହଙ୍କ ନାମ ଅନୁସାରେ, ସାତଟି ଗ୍ରହଙ୍କ ନାମ ଅନୁସାରେ ବାର ଗୁଡ଼ିକ ନିର୍ଣ୍ଣୟ କରାହୋଇଛି। ଯଥା ସୂର୍ଯ୍ୟଙ୍କ ନାମ ଅନୁସାରେ ରବିବାର, ଚନ୍ଦ୍ରଙ୍କ ନାମ ଅନୁସାରେ ଚନ୍ଦ୍ର ସୋମବାର, ମଙ୍ଗଳଙ୍କ ନାମ ଅନୁସାରେ ମଙ୍ଗଳବାର, ବୁଧଙ୍କ ନାମ ଅନୁସାରେ ବୁଧବାର, ଗୁରୁଙ୍କ ନାମ ଅନୁସାରେ ବୃହସ୍ପତି ଅନୁସାରେ ତାକୁ ଗୁରୁବାର ବୋଲି କୁହାହେଉଛି, ଶୁକ୍ରଙ୍କ ନାମ ଶୁକ୍ରବାର, ଶନି ଅନୁସାରଙ୍କ ନାମ ଅନୁସାରେ ଶନିବାର ବୋଲି କୁହାଯାଏ। ଆଉ ଯେଉଁ ଦୁଇ ଗ୍ରହ ରହିଲେ ତାଙ୍କୁ ଆମେ ଛାୟା ଗ୍ରହ ବୋଲି କହୁ, ତାଙ୍କୁ ଗ୍ରହ ବୋଲି ଜ୍ୟୋତିଷଶାସ୍ତ୍ରରେ ଗ୍ରହଣ କରାଯାଏ ନାହିଁ। ତ ସାର୍, ଯେଉଁ ଦୁଇ ଜଣ ଆପଣ ଛାୟା କହିଲେ ସେଟାକେ ରାହୁ ଏବଂ କେତୁଙ୍କୁ ଛାୟା ଗ୍ରହ ରୂପେ ଗ୍ରହଣ କରାଯାଇଛି ଜ୍ୟୋତିଷଶାସ୍ତ୍ରରେ। ମାସକୁ ଦୁଇ ଭାଗରେ ବିଭକ୍ତ କରାହୋଇଛି, ଯଥା ଶୁକ୍ଳ ପକ୍ଷ ଏବଂ ଅନ୍ଧାର ପକ୍ଷ, କୃଷ୍ଣ ପକ୍ଷ। ପ୍ରଥମେ କୃଷ୍ଣ ପକ୍ଷ, ତାପରେ ଶୁକ୍ଳ ପକ୍ଷ। ମାସର ପୂର୍ଣ୍ଣ ହେଲା ବେଳକୁ ଆମେ ପୂର୍ଣ୍ଣମୀ ହୁଏ। ତାକୁ ପନ୍ଦର ଦିନକୁ ଦୁଇ ଭାଗ କରାହୋଇଛି, ତାକୁ ପକ୍ଷ କୁହାହୋଇଛି, ଯଥା ଶୁକ୍ଳ ପକ୍ଷ ଏବଂ କୃଷ୍ଣ ପକ୍ଷ। ଯେଉଁ ପକ୍ଷରେ ସୂର୍ଯ୍ୟ ଚନ୍ଦ୍ରଙ୍କର ଆଗମନ ପ୍ରଥମେ ହୁଏ ତାକୁ ଆମେ ଶୁକ୍ଳ ପକ୍ଷ କହୁ, ଯେତେବେଳେ ବିଳମ୍ବରେ ଆସେ ତାକୁ ଆମେ କୃଷ୍ଣ ପକ୍ଷ ବୋଲି କହୁ। ପ୍ରତ୍ୟେକ ପକ୍ଷରେ ପକ୍ଷକୁ ପନ୍ଦର ଦିନରେ ବିଭକ୍ତ କରାହୋଇଛି। ସେ ପନ୍ଦର ଦିନକୁ ଯଥାକ୍ରମେ ପ୍ରତିପଦ, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ହେଉଛି। କୃଷ୍ଣ ପକ୍ଷରେ ଅବିକଳ ସେ ପ୍ରକାର ହେଉଛି, ମାତ୍ର ପୂର୍ଣ୍ଣିମା ନହୋଇ ତା'ର ସେଇ ଅନ୍ତିମ ଦିନଟିକୁ ଆମେ ଅମାବାସ୍ୟା ବୋଲି କୁହାଯାଏ। ଆଉ ସାର୍, ନକ୍ଷତ୍ର? ନକ୍ଷତ୍ର ସତେଇଶଟି, ଆମର ରାଶି ବାରଟି, ନକ୍ଷତ୍ର ସତେଇଶଟି। ଏଇ ସତେଇଶଟି ନକ୍ଷତ୍ରଙ୍କର ଗତି କରନ୍ତି, ରାଶି ଗୁଡ଼ିକ ଗତି କରନ୍ତି। ଯଥା ମେଷ ରାଶିରେ ଅଶ୍ୱିନୀ, ଦ୍ୱିଜା, କୃତିକାର ଏକ ପାଦ ଭୋଗ କଲେ ଗୋଟିଏ ରାଶି ନିର୍ଣ୍ଣୟ ହୁଏ, ଅର୍ଥାତ୍ ତାକୁ ଶହେ ଆଠକୁ ପ୍ରତ୍ୟେକ ରାଶିର ନଅ ନଅ ପାଦ କରାଯାଇକରି ବିଭକ୍ତ କରାଯାଇଅଛି। ତ ସାର୍, ଆମେ ଏସବୁକେ ମାନବାର ଦ୍ୱାରା ଆମର କାଣା ଭଲ ଆସି ସେଟା ଟିକେ କହୁନ। ଜ୍ୟୋତିଷଶାସ୍ତ୍ରକୁ ଲୋକମାନଙ୍କର ବର୍ତ୍ତମାନ ବିଶ୍ୱାସ ତୁଟି ଯାଇଛି, ବିଶେଷତଃ ଜ୍ୟୋତିଷର ଗଣନା ଅନୁସାରେ ମନୁଷ୍ୟର ଭୂତ, ଭବିଷ୍ୟତ ସବୁକିଛି ଜାଣିହେବା ଜାଣି ହୁଏ। କିନ୍ତୁ ତାକୁ ଯଦି ଉତ୍ତମ ରୂପେ ଅଧ୍ୟୟନ ନ କରାଯାଏ, ଯାହା ନିର୍ଣ୍ଣୟ କରାଯାଏ ତାହା ନିର୍ଭୁଲ କହି ହୁଏ ନାହିଁ। ଆମେ ପରୀକ୍ଷା କରି ଦେଖୁଛୁ, ଯଦି ଜଣଙ୍କର ଜନ୍ମ ସମୟ ନିର୍ଦ୍ଦିଷ୍ଟ ସମୟରେ ନିର୍ଣ୍ଣୟ କରାଯାଇଛି, ତାହେଲେ ତାଙ୍କ ଜାତକ ଗଣନା କରାଗଲେ ତାଙ୍କ ଭାଗ୍ୟରେ ସେ କି ପ୍ରକାର ବ୍ୟକ୍ତି ହେବେ, କି ପ୍ରକାର କର୍ମ କରିବେ, କେଉଁ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ଆଉ ତାଙ୍କର ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ କି ପ୍ରକାର ହେବ, ସେ ସମ୍ବନ୍ଧରେ ଉତ୍ତମ ରୂପେ ଅବଗତ ହୋଇପାରେ। ତ ପଞ୍ଚାଙ୍ଗଟା ଆମର 22 ନଭେମ୍ବର ଦିନେ ଆମର ମାନ୍ୟତା ଦିଆଯାଇଛେ। 22 ନଭେମ୍ବରର ତାର କିଛି ଯୋଗ ଥିସି, ସେଟା ଆପଣ କହିଲେ ଟିକେ ଭଲ ହେଇଥାନ୍ତା। ଆମର କାର୍ତ୍ତିକ ମାସକୁ ଏକ ପୂର୍ଣ୍ଣ ମାସ ରୂପେ ଗ୍ରହଣ କରାଯାଇଛି, ଯେହେତୁ ଓଡ଼ିଶା କେବଳ ଉତ୍କଳରେ ଦେଖାଦିଏ ଯେ କାର୍ତ୍ତିକ ବ୍ରତ, ଅନ୍ୟ କୌଣସି ପ୍ରଦେଶରେ ଦେଖାଦିଏ ନାହିଁ ବା ପାଳନ କରାଯାଏ ନାହିଁ। କାରଣ ଓଡ଼ିଶାର ପୂର୍ବଜମାନେ ବିଦେଶରେ ଯାଇ ବାଣିଜ୍ୟ କରୁଥିଲେ, ସେମାନେ
ଏଇ କାର୍ତ୍ତିକ ଆସିଲା ପରେ କାର୍ତ୍ତିକ ପୂର୍ଣ୍ଣିମା ଆସିଲା ସମୟରେ କାର୍ତ୍ତିକ ମାସରେ ସେମାନେ ବିଦେଶକୁ ଯାତ୍ରା କରୁଥିଲେ। ତାଙ୍କର ମଙ୍ଗଳ କାମନା କରି ପରିବାରମାନେ କାର୍ତ୍ତିକେଶ୍ୱରଙ୍କୁ ପୂଜା କରୁଥିଲେ। ଆମର ଓଡ଼ିଶାରେ କେନ୍ତା ମାନସନ୍ ଆମର ପଞ୍ଚୁକ ସେଟା ଟିକେ କହୁନ। ଓଡ଼ିଶାର ଲୋକମାନେ ପଞ୍ଚୁକକୁ ଏକ ପବିତ୍ର ଦିନ ମନେ କରନ୍ତି। ଏହି ପାଞ୍ଚ ଦିନରେ ସେମାନେ ହବିଷାନ୍ନ ଭକ୍ଷଣ କରନ୍ତି। ଦିନରେ ଥରେ ହବିଷାନ୍ନ ଭକ୍ଷଣ କରନ୍ତି ଏବଂ ସ୍ନାନ କରନ୍ତି, ପ୍ରାତଃ ସ୍ନାନ କରାଯାଏ। ଆଗକୁ କାର୍ତ୍ତିକ ସ୍ନାନ ବୋଲି କରିଛୁ। ଲୋକମାନେ ମାସକ ପର୍ଯ୍ୟନ୍ତ ସ୍ନାନ କରନ୍ତି, କିନ୍ତୁ ଯଦି କୌଣସି ଲୋକ ପାଇଁ ସମ୍ଭବ ନୁହେଁ ତା'ର ନିର୍ଦ୍ଦିଷ୍ଟ ଦିନ ରଖାଯାଇଛି। ଏଇ ପାଞ୍ଚ ଦିନ କରିଦେଲେ ସେ ମାସକର ଫଳ ନିଶ୍ଚିନ୍ତ ଭାବରେ ଲାଭ କରିବ। ଏ ପଞ୍ଚକରେ ଯେ ପାଞ୍ଚ ଦିନ ସେ ସ୍ନାନ କରିପାରେ, ସ୍ନାନ କରି ଅଭିଷାନ୍ନ ଭକ୍ଷଣ କରି ଆଉ ଭଗବାନଙ୍କୁ ଚିନ୍ତା କରେ, ତା'ର ସେ ପୂର୍ଣ୍ଣ ଫଳ ଲାଭ କରେ। ତ ଏଥିରେ କେଉଁ ଭଗବାନଙ୍କୁ ଆମେ ମନେ ପକାଇବୁ? ଆମେ ଏଥିରେ ବିଷ୍ଣୁଙ୍କୁ କେବେ ସେବା କରାଯାଏ। ଆମର ଓଡ଼ିଶାର ଜଗନ୍ନାଥଙ୍କୁ ଏ ତା'ର ଉଚ୍ଚ ସ୍ଥାନ ଦିଆହେଇଛି, ଅର୍ଥାତ୍ ଆମର ପ୍ରତ୍ୟେକ ଦ୍ୱାର ମୁହଁରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଅଙ୍କନ କରାଯାଇ ସେଠାରେ ପୂଜା କରାଯାଏ। ତ ସାର୍, କାର୍ତ୍ତିକ ପୁନି ବି କୁହାଯାଏ ପଞ୍ଚୁକ ପରେ, ଆମର ଏକାଦଶୀରେ ସାର୍ ଆମର କାର୍ତ୍ତିକ ପୁନି ହୁଏ, ତ ସେଇଟା ଏଇ ସହିତ କାଣା ଲିଙ୍କ ଅଛେ? କାର୍ତ୍ତିକ ମାସ ଅନୁସାରେ ଯେଉଁ ମାସରେ ପୂର୍ଣ୍ଣ ହୋଇଯାଏ ସେ ମାସର ନାଁ ସେଇ ଅନୁସାରେ ହୋଇଥାଏ। କାର୍ତ୍ତିକ ମାସ ପୂର୍ଣ୍ଣ ହୋଇଗଲା ତାକୁ କାର୍ତ୍ତିକ ପୂର୍ଣ୍ଣିମା ବୋଲି କୁହାଯାଏ। ମାର୍ଗଶୀର ମାସ ପୂର୍ଣ୍ଣ ହୋଇଗଲେ ତାକୁ ମର୍ଗଶୀର ପୂର୍ଣ୍ଣିମା ବୋଲି ଆମ ଉତ୍କଳ ଭାବେ ଓଡ଼ିଆରେ କୁହାଯାଉଛି, ମଗୁଶୀର ପୂର୍ଣ୍ଣିମା ତାକୁ ମାର୍ଗଶୀର ପୂର୍ଣ୍ଣିମା କୁହାଯାଏ। ପଞ୍ଚାଙ୍ଗ ଆମର 22 ନଭେମ୍ବରରେ ଯେନ୍ଟା ମନାଯାଏସି ସେଟାକେ ଆମର ପଞ୍ଚମୀ ପଞ୍ଚୁକ କୁହାଯାଏସି, ପଞ୍ଚୁକ କୁହାଯାଏସି। ତ ସେଥିରେ ଆମର ଯଦି 5 ଦିନ ଆମେ ପୁରା ମାସକର ଯଦି ଆମେ ମାନି ନି ପାର୍ମା, ସେ 5 ଦିନ ଯଦି ଆମେ ମାନି ପକାମା ହେଲେ ଆମର ସବୁ ଫଲ ସେଥିରେ ମିଳିଯିବା। ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକିରି ବତାବେ। ଏନ୍ତା ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା। ଯଦି ଏଇ ଭିଡ଼ିଓକେ ଆପଣ ୟୁଟ୍ୟୁବରେ ଦେଖୁଥିବେ ହେଲେ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ଜୁହାର।